ସ୍ୱାଗତ। ଶ୍ରେଣୀ ଚତୁର୍ଥ, ବିଷୟ ସାହିତ୍ୟ, ପ୍ରସଙ୍ଗ ସାଇତି ରଖିବା, ସଜାଇ ରଖିବା। ଲେଖକ ହେଉଛନ୍ତି ପଦ୍ମଲୋଚନ ପାଲଟାସିଂହ। ତ ଆସନ୍ତୁ ଏବେ ପଢ଼ିବା। ସମୟ 10ଟା। ଚନ୍ଦନ ଆସି ଡାକ ପକାଇଲା, ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ? ତୋର ସବୁଦିନ ବିଳମ୍ବ ହେଉଛି। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଏତିକିବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ପଚାରିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ରଖିଥିଲା? ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତାକୁ ଖୋଜିବାରେ ତା'ର ବହୁ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ ତ କେଉଁଦିନ ଆଲେଣାରୁ ଲୁଗା ତଳେ ରହିଯାଇଥାଏ। ବହି, ଖାତା, କଲମ, ପେନ୍ସିଲ୍, ରବର, ସ୍କେଲ୍ ଯାହା ଖୋଜେ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ଏଇ ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମ ତମ ହୋଇ ବାହାରେ। ଏଇ କଥା ତା'ର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ। ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢ଼ୁଛି। ତନ୍ମୟକୁ ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି। ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ମନ ଖୁସିରେ ଗପ କରି କରି ସ୍କୁଲ ଯାଆନ୍ତି। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତୋ ଜିନିଷତକ ସାଇତି କରି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ। ତନ୍ମୟ କହିଲା, ମୁଁ କ'ଣ ସଜାଡ଼ି କରି ରଖୁନାହିଁ? ଆମ ଚିନୁ ପରା ସବୁ ଘାଣ୍ଟି ପକାଉଛି। ଚନ୍ଦନ ତାକୁ ବୁଝାଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ। ଏସବୁ ବୁଝାଇବାକୁ ଯାଇ ଗୁରୁଜୀ ଦିନେ ଆମକୁ କେତୋଟି ସତ ଘଟଣା କହିଥିଲେ। କାର୍ଯ୍ୟଫର୍ଦ୍ଦ। ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ଘରୁ ବାହାରିଲା ବେଳେ ତନ୍ମୟ କାହା ଉପରେ ରାଗ ତମ ତମ ହୋଇ ବାହାରେ? ତୃତୀୟ ପ୍ରଶ୍ନ, ତନ୍ମୟର ମାଉସୀ ପୁଅ କିଏ?